ଜ୍ଞାନ ବା ଶିକ୍ଷା ହେଉଛି ସମୁଦ୍ର ରୂପକ ବାଲି। ମାପି ହେବନି କି ଗଣି ହେବନି କି ତାର ହିସାବ ବି କରାଯାଇପାରିବ ନାହିଁ। ଜ୍ଞାନ ରୂପକ ଗଙ୍ଗାରେ ସ୍ନାନ କଲେ ମନ, ହୃଦୟ, ଆତ୍ମା ଶାନ୍ତ ତୃପ୍ତ କରାଯାଇପାରେ। ଜ୍ଞାନ ହେଉଛି ମଣିଷର ଶକ୍ତି, ନିଜ ଭିତରେ ଲୁଚାଇ ରଖାଯାଇ ପାରୁଥିବା ଅମୋଘ ଅସ୍ତ୍ର। ଯେତେ ଦିନ ଯାଏ ଥିବ ସବୁକିଛି ହରଣ କରାଯାଇପାରେ, ଛଡ଼ାଇ ନିଆଯାଇପାରେ, କିନ୍ତୁ ଜ୍ଞାନକୁ କେହି ଚୋରି କରିପାରେ ନା। ଘରେ ହେଉ କି ବାହାରେ, ତୁମ ମଧ୍ୟରେ ଅସୀମ ଶକ୍ତି ସାହସ ହେଉଛି ଜ୍ଞାନ। ଦୁଃଖ ସମୟରେ ପ୍ରକୃତ ବନ୍ଧୁ ହେଉଛି ତୁମର ଜ୍ଞାନ। ଗୁରୁ ଗ୍ରହଣ କର, ଜ୍ଞାନ ଅର୍ଜନ କର, କାରଣ କେହି ଜନ୍ମ ହିଁ ସବୁ ଶିଖିନଥାଏ। କେହି ଜଣେ ଭଲ ଜ୍ଞାନୀ ମଣିଷ ସଂସ୍ପର୍ଶରେ ହିଁ ଆମକୁ ରାସ୍ତା ଦେଖାଯାଏ। ଖାଲି କାନରେ ଶୁଣି ମୁହଁରେ ପ୍ରବଚନ ଦେଲେ ଜ୍ଞାନୀ କେହି ହୁଏ ନା। ନିଜ ମଧ୍ୟରେ ସୁଜ୍ଞାନକୁ ବ୍ୟବହାର କରି ନିଜକୁ ଆଗେ ସମ୍ପୂର୍ଣ୍ଣ କର, ତାପରେ ଯାଇ ଅନ୍ୟ ପାଇଁ ଉଦାହରଣ ହେବ। କାହିଁକି ନା କଥା ଅପେକ୍ଷା କାର୍ଯ୍ୟରେ ବ୍ୟବହାରଟା ଅନ୍ୟ ଉପରେ ଅଧିକ ପ୍ରଭାବ ପକାଇଥାଏ। ମଣିଷ ଜୀବନରେ ଭଲ ଓ ଖରାପ ଜିନିଷ ଦୁଇଟା ଆସିବ, କିନ୍ତୁ ଖରାପ ମଧ୍ୟରୁ ଭଲଟାକୁ ବାଛି ନେବା ହିଁ ପ୍ରକୃତ ଜ୍ଞାନ। ଠିକ୍ ନା ଭୁଲ? ଯଦି ଠିକ୍ ଲାଗୁଥାଏ ତାହେଲେ ମୋତେ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।